ଏକ ସମୟର କଥା। ଭଗବାନ ଶ୍ରୀରାମଙ୍କ ଅସୀମ ଭକ୍ତ ଥିଲେ ପବନ ପୁତ୍ର ହନୁମାନ। ସେ ରାମଙ୍କୁ କେବଳ ଦେବତା ନୁହେଁ, ସ୍ୱାସ୍ଥ୍ୟ ଓ ପ୍ରାଣ ଭାବରେ ମାନୁଥିଲେ। ଏକ ଦିନ ଦେବତାମାନେ ଭାବିଲେ ହନୁମାନଙ୍କ ଭକ୍ତି କେତେ ଶକ୍ତିଶାଳୀ। ତେଣୁ ସେମାନେ ଏକ ପରୀକ୍ଷା ନିର୍ଣ୍ଣୟ କଲେ। ହନୁମାନଙ୍କୁ କୁହାଗଲା, ରାମଙ୍କ ନାମ ବଡ଼ କି ରାମଙ୍କ ସ୍ୱୟଂ ବଡ଼? ହନୁମାନ ହସି କହିଲେ, ମୋ ପାଇଁ ରାମଙ୍କ ନାମ ସବୁଠାରୁ ବଡ଼। ଏଥିପାଇଁ ପ୍ରମାଣ ଦେବାକୁ ହନୁମାନ ସମୁଦ୍ର ପାଖକୁ ଗଲେ। ସେ ରାମ ନାମ ଜପ କରି ସମୁଦ୍ର ଉପରେ ଚାଲିବା ଆରମ୍ଭ କଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କେବଳ ନାମର ଶକ୍ତିରେ ସେ ପାଣି ଉପରେ ଚାଲୁଥିଲେ। ତାହାପରେ ଭଗବାନ ରାମ ନିଜେ ଚେଷ୍ଟା କଲେ, କିନ୍ତୁ ସେ ଚାଲିପାରିଲେ ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ହନୁମାନ ନମ୍ରତାରେ କହିଲେ, ପ୍ରଭୁ ଆପଣ ଭଗବାନ, କିନ୍ତୁ ଆପଣଙ୍କ ନାମରେ ଅପାର ଶକ୍ତି ଅଛି। ଯିଏ ଶ୍ରଦ୍ଧାରେ ନାମ ନେଉଛି ସେ ସବୁ କରିପାରେ। ଏପରି ପ୍ରମାଣ ହେଲା ରାମଠାରୁ ବଡ଼ ରାମଙ୍କ ନାମ। ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାଟି ହେଉଛି ଭକ୍ତି ଓ ନାମ ସ୍ମରଣରେ ଅସୀମ ଶକ୍ତି ଲୁକାଇ ଥାଏ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ କିଛି କମେଣ୍ଟରେ ଲେଖିବେ। ରହୁଛି ନମସ୍କାର। ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ।